କଟକ ବେଲେଶ୍ୱର ନ୍ୟୁ କଲୋନୀରେ ବୃଦ୍ଧ ଦମ୍ପତିଙ୍କୁଟେ ଏହି ଘଟଣା ପରେ ବୟସ୍କଙ୍କ ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନ ଘଟଣାସ୍ଥଳକୁ ଦେଖିଲେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ତେବେ କିଏ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା ସେନେଇ ପୋଲିସ ଖୋଲତାଡ କରୁଥିବା ବେଳେ ପାରିପାର୍ଶ୍ଵିକ ସ୍ଥିତିରୁ ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ମୃତ ଦମ୍ପତିଙ୍କର ପାଞ୍ଚ ଝିଅ ଏବଂ ଗୋଟିଏ ପୁଅ ସମସ୍ତେ ବାହାରେ ରୁହନ୍ତି ମୃତ ଦମ୍ପତି ବେଲେଶ୍ୱରରେ ଏକା ରହୁଥିବା ବେଳେ ଜଣେ ମହିଳା ତାଙ୍କ ଘରେ କାମ କରୁଥିଲେ ତେବେ ସିଏ ବି ଗତ କିଛି ଦିନ ହେବ କାମକୁ ଆସିନାହାନ୍ତି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଘରେ କିଛି ଶ୍ରମିକ ଶ୍ରେଣୀର ଲୋକ ଭଡ଼ାରେ ରହୁଥିଲେ ଯେଉଁମାନଙ୍କୁ ଘର ଛାଡ଼ିବା ଲାଗି ନିକଟରେ ତାଗିଦ୍ କରିଥିଲେ ଶ୍ରୀନାଥ ସାମଲ ତେଣୁ ତାକୁ କେନ୍ଦ୍ର କରି ହୁଏତ କିଛି ହୋଇଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି ତେବେ ଏହି ଘଟଣା ପରେ ଟୁଇନ୍ ସିଟିରେ ଏକା ରହୁଥିବା ବୟସ୍କ ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗ କିରଣ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ପ୍ରଥମେ ତ ତାଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କିନ୍ତୁ ଏସବୁ ଭିତରେ ଏଇ ଘଟଣାରେ ବର୍ତ୍ତମାନ ପୋଲିସ କିଛି ନିର୍ଯାସରେ ପହଞ୍ଚି ପାରିଲାଣି କି ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି দেখুন নড়ীন টিক্যে খালি আপনার কেবাকে চাহিদি যে বিভস্য হত্যাকাণ্ড ঘটি বৃদ্ধ দম্পতি বা সিনিয়র সিটিজেন হত্যা করা প্রকার সুরাক মিপারি না তবে আপনি যে বরিষ্ঠ নগরিক কথা কৌলে সেই বরিষ্ঠ নগরিক মানুষ আমি আজ সিধাসভাবে আমি লাইভ যোড়ি যে কটক জেলা কটক কটক কনিষ্ঠ কটক বরিষ্ঠ মহাসভা অনেক আমি অনেক জন বরিষ্ঠ সদস্য অনেক আবার সবুঠার বড় কথা হল কাল ঘটনা এই মহাসভা নিহতি রূপে গোটে মানে গুরুত্বপূর্ণ বৈঠক ডাকিম এবং বৈঠকের আলোচনা করা যখন যা কৌতে যে বৃদ্ধ দম্পতি অ সিনিয়র সিটিজেন তাঁর যে সুরক্ষা ব্যবস্থাপ্রেম কমিশনেট পুলিশ বহু প্রকার যোজনা কিন্তু যোজনা কাজ কলম রয়ে গলা ভেবে লাগুছে ঘটনা পরে স্যার প্রথমে আপনার স্বাগত করছে নিউজ সেভেন এই যে বৃদ্ধ দম্পতি একলা ᱥᱮ ᱛᱟᱠᱚ ᱠᱮᱵᱮ ᱯᱩᱞᱤᱥ ᱵᱷᱮᱴᱚ ᱠᱟᱹᱨᱤᱱᱤ ᱛᱟ ᱯᱩᱞᱤᱥᱮ ᱠᱚᱱ ᱠᱚᱛᱮ ᱨᱚᱦᱚᱪᱤ ᱱᱟ ᱵᱚᱦᱩ ᱫᱷᱟᱱᱭᱟᱵᱟᱫ ᱟᱢᱮ ᱵᱟᱨᱥ ᱵᱟᱨᱥ ᱠᱟᱹᱨᱤ ᱠᱚᱦᱩᱪᱩ ᱡᱮ ᱡᱚᱴᱤ ᱵᱨᱩᱫᱷ ᱵᱩᱲᱟ ᱵᱩᱲᱤ ᱟᱢᱨᱟ ᱫᱟᱢᱯᱛᱤ ᱥᱚᱵᱩ ᱮᱠᱟᱴᱤ ᱨᱚᱦᱚᱪᱷᱟᱱᱛᱤ ᱮᱠᱪᱩᱞᱤ ᱥᱚᱨᱠᱟᱨᱤ ᱞᱮᱵᱮᱞ ᱞᱮ ᱠᱟᱦᱟ ᱯᱟᱠᱷᱨᱮ ᱨᱮᱠᱚᱨಡ್ ᱱᱟᱭ ᱠᱤᱭᱮ ᱟᱥᱤ ᱠᱚᱭᱞᱮ ᱛᱟᱱᱠᱩ ᱡᱚᱛᱨᱱᱟᱣᱟ ᱯᱮ ᱠᱚᱨᱟ ᱠᱚᱱᱚᱰᱟᱞ जो एव्यापै बहुत सहज ए जो कार्ड अछि हमर आधार कार्ड थर आलोचना होईला एपरिक रे केमिती कोठी केते वरिष्ठ नागरिक कोण जगा रहू शकतो जाणपे सीठी जस्टिस महंती कहले आधार कडर सहाय्य नाही सेटा बाहर करंतु पुलिस सर पुलिस जो भूमिका रहेला जो नियम गरिरहे सिनयर सिटनको घरको जो त प्रत्येक सप्ताह सप्ताहले भेट गरो के पचारि बुझियो हत्याकाण्ड घटना पर आउनु लागुन कि सि पुरा शिथिला पुलिस व्यवस्था प्रकृत दुखर सहित म कि जन वरिष्ठ नागरिक हिसाब हिसाबले मोर जा धारणा सरकार सरकारको जे जोजना अहिले एउटा जोजनाट गरिन्छ सात दिन थोरै जे ସାତମାସରେ ଥରେ ଯିବା ବି ସମ୍ଭବ ହେଉନାହିଁ ଏହାଠୁ ବଡ଼ ଦୁଃଖର କଥା କିଛି ନାହିଁ ଏଇଟା ଯାହା କହିଲେ ଡକ୍ଟର ପଣ୍ଡା ଏଇଟା କାର୍ଯ୍ୟକାରୀ ହୋଇପାରିବା କଥା ଏ ଦିଗରେ କୌଣସି ଚେଷ୍ଟା ନାହିଁ ଅସୁରକ୍ଷିତ ବୟସ୍କ ଅର୍ଥାତ୍ ଯେଉଁମାନେ ବୟସ୍କ ଦମ୍ପତି ରହିଛନ୍ତି ଯେଉଁମାନେ ବୃଦ୍ଧ ଦମ୍ପତି ରହିଛନ୍ତି ସେମାନଙ୍କ ସୁରକ୍ଷା ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କାରଣ କଟକରେ ଗତକାଲିର ଯେଉଁ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି କାରଣ ବୃଦ୍ଧ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଏସବୁ ଭିତରେ ସେମାନଙ୍କର ସୁରକ୍ଷା ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କାରଣ ଘଟଣାସ୍ଥଳକୁ ଯେତେବେଳେ ପୋଲିସ ଯାଇ ପୁରା ଘଟଣାର ଛାନଭିନ୍ କରିଥିଲା ସେତେବେଳେ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଯେ ହୁଏତ ଲୁଟ ଉଦ୍ଦେଶ୍ୟରେ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ କିନ୍ତୁ ବୟସ୍କ ମାନଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏସବୁ ଘଟଣା ହେଉଛି ଗତବର୍ଷ ଭୁବନେଶ୍ୱରରେ ବି ଭଳିଆ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଏ ବର୍ଷ କଟକରେ ହେଲା କଟକ କ'ଣ ଓଡ଼ିଶାରେ କୌଣସି ବରିଷ୍ଠ ନାଗରିକ ସୁରକ୍ଷିତ ନୁହନ୍ତି ସବୁ ପୋଲିସ୍ ଷ୍ଟେସନ୍ରେ ଗୋଟେ ସିନିୟର୍ ସିଟିଜେନ୍ ସେଲ୍ ତିଆରି ହେଲା ସେଠି ଜଣେ ନୋଡାଲ୍ ଅଫିସର ଆସିଷ୍ଟାଣ୍ଟ ନୋଡାଲ୍ ଅଫିସର ଅଛନ୍ତି ମୁଖ୍ୟମନ୍ତ୍ରୀ ଆମେ ଯାଇଥିଲୁ ଗୋଟେ ସଭାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଗୋଟେ ମୋଟରସାଇକେଲ ଦେଇଛନ୍ତି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଛନ୍ତି ଯେ ସେମାନେ ହାଉସ୍ ଭିଜିଟ୍ କରିବେ ବର୍ଷ ବର୍ଷ ଧରି ହାଉସ୍ ଭିଜିଟ୍ ହୋଇନି હું આમેદન દુતિ દિન તળે જઈ ડીજી પોલીસ કુકુખ વિષય જણાઈછું કેવળ મરે મંગળબાગ થા આ બાદમવાડી થાના નોડાલ અફિસર મને હાઉસ ભીજીટ કરવું જી હાઉસ ભીજીટ હો ત્યાં દુર્વૃત માન ડર રહ আমি এই বিষয়ে কালি গোটেই মিট ডাঙিছোঁ আমাৰ সব সবে মিট হু এই আমি গোটেই গুৰুত্বপূৰ্ণ মিট কালি চাৰে পাঁচটা বেগু এই ডাঙিছোঁ সেই বিষয়ে আলোচনা কৰি আমাৰ যা নিষ্িব আমি চৰকাৰে আছে খালী শেষ প্ৰত্ৰিয়া আপোনাক জানো হত্যাকাণ্ড ঘটনা পাৰে পুলিচ যদি ভাৱে কাৰ্যানুষ্ঠান নেবাথা বিতিয়া সেইদৰে কাৰ্যানুষ্ঠান গ্ৰহণ কৰা গ'লে নাই সেইটা ত সমসে জাতিপাৰিব খবৰ কাগজ বাৰিব পুলিচ কয় আমি লাগিছো সেমানে একচুয়ালি আমার যে হাউস ভিজিট উপরে কিন্তু আমার লোকবল অভাব আমার এত লোক না যে এতে সিনিয়র সিটিজেন যাই কি ঘরে দেখা সেইটা পুলিশ তরফ সে মানে সমস্যাটা কুয়াওছে কিন্তু আমি তো চাইবু সরকার যেত সরকার সে আমার করতু আমার বুড়া বুড়ি যৌঠি রহ রি ভালে রহবে টিক দেখা উচিত যা বরি মহাসভা আমার লোক কথা পুলিশ দায়িত্ব নো যে ভাবে সে পুলিশ কৌচে যে আমি ব্যবস্থা করছি ভিজট পুলিশ নিহত রূপে গুরুত্বপূর্ণ সহ বর্তমিক ভাবে ইয়ে গোটাই ক্ষোভ সামনা আসু কারণ বরিঠ বড় প্রশ্ন সৃষ্টি হচ্ছে পুলিশ রায়িত্ব কুড়ি সেত প্রশ্ন সৃষ্টি হচ্ছে এখন কারণ যেত যা প্রতি সাত দিন কিন্তু এই পূৰা ঘটনা সামনা আমাৰ আমি কম চে কম আশা কৰো যে এই দিগৰে পুলিচ তাৰ তৎপৰতা প্ৰকাশ কৰিব বহুত বহুত ধন্যবাদ কিৰণ আপোনালোকৰ যি কি প্ৰসংগৰ অধিক সূচনা দ